ନମସ୍କାର। ମୁଁ ଶ୍ରୀ ଜ୍ଞାନରଞ୍ଜନ ବଳିଆର ସିଂ, ଅବସରପ୍ରାପ୍ତ ଶିକ୍ଷକ। ମୋର କବିତା ଗୁଚ୍ଛ କହୁଣୀ ପୁଷା ମାଧ୍ୟମରେ ମୁଁ ସମାଜର ସଂସ୍କୃତିର ଅବକ୍ଷୟର ମୁକାବିଲା ଏବଂ ପୁନରୁଦ୍ଧାର ପାଇଁ ପ୍ରାଥମିକ ସ୍ତରରେ ଲକ୍ଷ୍ୟ ରଖିଛି। ଏହା ହିଁ ମୋର କର୍ତ୍ତବ୍ୟ ଏବଂ ଆଶା। ଧନ୍ୟବାଦ। ନମସ୍କାର। ଏବେ ଆପଣ କେମିତି କବିତା ଲେଖିବା ପାଇଁ ଆଗ୍ରହୀ ହେଲେ ଆଉ ଆପଣଙ୍କୁ ପ୍ରେରଣା କେଉଁଠୁ ମିଳିଲା ଆଉ ଆପଣ ପାଖାପାଖି କେତେଟା କବିତା ଲେଖିଛନ୍ତି? ପ୍ରଥମେ ତ ସାର୍, ମୁଁ କହିବି ଯେ ମୁଁ ଜଣେ ଶିକ୍ଷକ ଯେହେତୁ, ପ୍ରତିବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26 ପାଳନ କରିବା ଆମର ପ୍ରାଥମିକ ଲକ୍ଷ୍ୟ। ସେଇ ଜାନୁଆରୀ 26 ଏବଂ ଅଗଷ୍ଟ 15ରୁ ହିଁ ମୁଁ ଦେଖିଲି, ସମାଜ ଆମର କହୁଛି ଗୋଟେ ପ୍ରକାର କିନ୍ତୁ କରୁଛି ଗୋଟେ ପ୍ରକାର। ଏହାର ନିରାକରଣ ପାଇଁ ମୁଁ ମୋର ଏଇ କବିତା ମାଧ୍ୟମରେ କିଛି ଦିଗ୍ଦର୍ଶନ ସମାଜକୁ ଦେବି ବୋଲି ଆଶା ଆଉ ଭରସା ରଖିଛି। ମୁଁ କବିତା ପାଖାପାଖି 2-3 ହଜାର ଲେଖିଛି, ବିଭିନ୍ନ ପରିସ୍ଥିତିର, ବିଭିନ୍ନ ପ୍ରକାରର। ଆପଣ 2-3 ହଜାର ଯେଉଁ କବିତା ଲେଖିଛନ୍ତି, ଆପଣ ନିଜ ହାତରେ ଏବେ ଲିପିବଦ୍ଧ କରି ରଖିଛନ୍ତି ତା ହଁ, ସବୁ କବିତା ଆଜ୍ଞା ଆମର ଅଛି। ଆପଣ ଏବଂ କିଛି ସବୁ କବିତା ଭଲ ଆପଣ କବିତା, ଯେଉଁଗୁଡ଼ାକ ମୋ ମତରେ ମୁଁ ଭଲ ବୋଲି ଭାବୁଛି, ସେଇ ପ୍ରକାର କବିତା ଏଇଟାରେ 500-600ଟି ରଖିଛି। ସେଇ ମଧ୍ୟରୁ ମୁଁ ଗୋଟିଏ କବିତା ଆପଣଙ୍କୁ ଦେଉଛି, ସ୍ୱାଧୀନ କବିତା, ସ୍ୱାଧୀନ। ସେଇଟା ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। ଆଜ୍ଞା। କିଏ କହେ, କିଏ କହେ ଫିରିଙ୍ଗି ମାନେ ଗଲେ ଆମ ଦେଶ ଛାଡ଼ି। କିଏ କହେ ଫିରିଙ୍ଗି ମାନେ ଗଲେ ଆମ ଦେଶ ଛାଡ଼ି, ମୌସୁମୀ ଜଳବାୟୁରେ ରହି ଚମଡ଼ାଟା ଯାହା ତାଙ୍କର କଳା ଯାଇଅଛି ପଡ଼ି। ସାହେବ ଡାକତ ନୀତି ଚାଲିଛି ଏଠି ସେଠି ସବୁଠି ନୀତି ପ୍ରତିଦିନ। କିଏ କୁହେ ଆମ ଭାରତଟା ହୋଇଛି ସ୍ୱାଧୀନ? କିଏ କୁହେ ଆମ ଭାରତଟା ହୋଇଛି ସ୍ୱାଧୀନ? ଏବେ ବି ଗରିବ ଖଟିଖିଆଙ୍କ ଉପରେ ହେଉଛି ଜୁଲମ। ଏବେ ବି ଗରିବ ଖଟିଖିଆଙ୍କ ଉପରେ ହେଉଛି ଜୁଲମ। ଆହା କରିବାକୁ କେହି ନାହିଁ, କେହି ନାହିଁ ପିଠିରେ ମାରିବାକୁ ସ୍ନେହ ଶ୍ରଦ୍ଧା ପ୍ରେମର ମଲମ। ରାସ୍ତାଘାଟରେ ଧର୍ଷିତା ହୁଅନ୍ତି ଯୁବତୀ ଶତ ଶତ। ସତରେ କ'ଣ ଏଇଟା ଆମର ସେଇ ସ୍ୱାଧୀନ ଭାରତ? କିଏ କୁହେ, କିଏ କୁହେ ଫିରିଙ୍ଗିମାନେ ଗଲେ ଆମ ଦେଶ ଛାଡ଼ି, ମୌସୁମୀ ଜଳବାୟୁରେ ରହି ଚମଡ଼ାଟା ଯାହା ତାଙ୍କର ଟିକିଏ କଳା ଯାଇଅଛି ପଡ଼ି। ସାହେବ ଡାକତ ନୀତି ଚାଲିଛି ଏଠି ସେଠି ସବୁଠି ନୀତି ପ୍ରତିଦିନ। କିଏ କୁହେ ଆମ ଭାରତଟା ହୋଇଛି ସ୍ୱାଧୀନ? ଟାକୁଆଖିଆ ମଣିଷ ଗୁଡ଼ାକ ଏବେ ବି ଭୋକ ବିକଳରେ ବିକୁଛନ୍ତି ତାଙ୍କ ପିଲା। ଟାକୁଆଖିଆ ମଣିଷ ଗୁଡ଼ାକ ଏବେ ବି ଭୋକ ବିକଳରେ ବିକୁଛନ୍ତି ତାଙ୍କ ପିଲା। ପୁଞ୍ଜିପତିମାନଙ୍କର ଅଟ୍ଟାଳିକା ଗଢ଼ା ହୁଏ ତାଲା ପରେ ତାଲା। ଗରିବ ଏଠି ପାଏନି ଦୁଇ ଓଳି ଖାଇବାକୁ ମୁଠାଏ ଭାତ। ଥାନ୍ତେ କି ଗାନ୍ଧୀ ଦେଖନ୍ତେ, ଥାନ୍ତେ କି ଗାନ୍ଧୀ ଦେଖନ୍ତେ। ସତରେ କ'ଣ ଏଇଟା ତାଙ୍କର ସେଇ ସ୍ୱାଧୀନ ଭାରତ? କିଏ କୁହେ, କିଏ କୁହେ ଫିରିଙ୍ଗି ମାନେ ଗଲେ ଆମ ଦେଶ ଛାଡ଼ି, ମୌସୁମୀ ଜଳବାୟୁରେ ରହି ଚମଡ଼ାଟା ଯାହା ତାଙ୍କର କଳା ଯାଇଅଛି ପଡ଼ି। ବିକାଶର ଫସଲକୁ ଖାଇ ଯାଉଛନ୍ତି ଏଠି ଧଳା ହାତୀ। ବିକାଶର ଫସଲକୁ ଖାଇ ଯାଉଛନ୍ତି ଏଠି ଧଳା ହାତୀ। ଶାସନ ଗାଦିଟାକୁ ଜାବୁଡ଼ି ଧରିଛନ୍ତି ବାପ ପରେ ପୁଅ, ଏବେ ହେଲେଣି ତାଙ୍କ ନାତି। ଜନତା ହୁଅନ୍ତି ଏଠି ଭୀତ ତତ, ଜନତା ହୁଅନ୍ତି ଏଠି ଭୀତତ୍ରସ୍ତ। ସତରେ କ'ଣ ଗାନ୍ଧୀ ବୁଢ଼ାର ଏଇଟା ସେଇ ସ୍ୱାଧୀନ ଭାରତ? କିଏ କୁହେ, କିଏ କୁହେ ଫିରିଙ୍ଗି ମାନେ ଗଲେ ଆମ ଦେଶ ଛାଡ଼ି, ମୌସୁମୀ ଜଳବାୟୁରେ ରହି ଚମଡ଼ାଟା ଯାହା ତାଙ୍କର କଳା ଯାଇଅଛି ପଡ଼ି। ସାହେବ ଡାକତ ନୀତି ଚାଲିଛି ଏଠି ସେଠି ସବୁଠି ନୀତି ପ୍ରତିଦିନ। କିଏ କୁହେ ଆମ ଭାରତଟା ହୋଇଛି ସ୍ୱାଧୀନ? କିଏ କୁହେ ଆମ ଭାରତଟା ହୋଇଛି ସ୍ୱାଧୀନ? କିଏ କୁହେ ଆମ ଭାରତଟା ହୋଇଛି ସ୍ୱାଧୀନ? ନମସ୍କାର। ଧନ୍ୟବାଦ ଆଜ୍ଞା। ଆପଣ ଏଇ ଯେଉଁ କଉଣି ପୁଷାର କବିତା ଗୁଚ୍ଛ ଆପଣଙ୍କ ପାଖରେ ଅଛି, ଆମେ ଆଶା କରୁଛୁ ବହୁତ ଶୀଘ୍ର ତାର ଯେଉଁ ଡିଜିଟାଲ ସଂକଳନ ଆମେ କରିବୁ ଆଉ ସାଙ୍ଗରେ ଆପଣ ବି ସେଥିରେ ଇଣ୍ଟରେଷ୍ଟେଡ଼ ରହିବେ। ଧନ୍ୟବାଦ ଆଜ୍ଞା, ଆପଣ ଏ ପ୍ରକାର କାମ କଲେ ମୁଁ ଯତ୍କିଞ୍ଚିତ ଏ ଅଞ୍ଚଳରେ କିମ୍ବା ମୋର ସାଙ୍ଗସାଥି ମେଳରେ ଏଇ କବିତା ଆଦୃତ, ଏହା ଆମର ଚାରିଆଡ଼େ ବିସ୍ତୃତ ଭାବରେ ଆଦୃତ ହେବା ଦରକାର, ଯେଉଁଟାକି ମୋର କାମ୍ୟ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରକୃତରେ ଯେଉଁ କବିତା ଲେଖିଛନ୍ତି, ମୋତେ ଲାଗୁଛି ସବୁଦିନେ ସମାଜକୁ ସେଥିରୁ ଶିଖିବାକୁ ମିଳିବ, ସଚେତନ ହେବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। ବହୁତ ନମସ୍କାର। ନମସ୍କାର।